ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଅଂଶୁମାନ ଏମ୍ ବ୍ଲଗ୍ ପୁଣି ଗୋଟେ ସୁନ୍ଦର ବ୍ୟୁଟିଫୁଲ୍ ବ୍ଲଗ୍ରେ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ, ସେମିତି ଥାନ୍ତୁ, ବିନ୍ଦାସରେ ରୁହନ୍ତୁ। ବର୍ତ୍ତମାନ ଟାଇମ୍ ହେଲା ଆମର 2ଟା 20। ଦେଖନ୍ତୁ, 2ଟା 20ରେ କାଲି ଏତେ ଜୋର ଖରା ହେଉଥିଲା, ଏତେ ଜୋର ଭୟଙ୍କର ଖରା ହେଉଥିଲା, ମାନେ ଆଜି ଟିକେ ଆଶ୍ୱସ୍ତି ମିଳୁଛି। ଫାଇନାଲି ମୌସୁମୀ ଆସି ଛୁଇଁଦେଲା। ଆସନ୍ତୁ, ଆପଣଙ୍କୁ ଦେଖାଉଛି, ବହୁତ ସୁନ୍ଦର ଲାଗିବ। ଗାଇସ୍, ଦେଖିପାରୁଥିବେ, ଫାଇନାଲି ବର୍ଷା ହେଲା। ଭୟଙ୍କର ମାନେ ବର୍ଷା, ବିଜୁଳି ଘଡ଼ଘଡ଼ି ହେଇ ଆସିଲା ବର୍ଷା। ମାନେ ୟା ପୂର୍ବରୁ ଆଜି ସକାଳେ, କାଲି ଯେତିକି ଖରା ହେଉଥିଲା ତାଠୁ ଡବଲ୍ ଲାଗି ଖରା ହେଉଥିଲା। ମାନେ ଏତେ ଜୋର ଖରା, ମାନେ ମୁହଁ ପୋଡ଼ି ଯାଉଥିଲା। ଦେଖନ୍ତୁ କେତେ ଜୋର ଭୟଙ୍କର, ମାନେ ଭଲ ଖରା, ବର୍ଷା ହେଲା, ସରି, ବହୁତ ସୁନ୍ଦର ଭାବେ ବର୍ଷା ହେଲା। ଦେଖନ୍ତୁ ଆମ ବର୍ଷାରେ, ଦେଖନ୍ତୁ ଆମ ଛୋଟ ମିନି ପୁଲ୍। ଆପଣମାନେ ଏଇ ପାଣିକୁ ଦେଖି ଆପଣଙ୍କର କିଛି ପିଲାବେଳର କଥା ମନେ ପଡ଼ୁଥିବ। ଛୋଟବେଳେ ସ୍କୁଲ ଟାଇମ୍ରେ, ସତ କଥା କହିବି, ସ୍କୁଲ ଟାଇମ୍ରେ ଛୁଟି ହେଇଯିବ, ଛୁଟି ଏମିତି ଖରା ଦିନ ଛୁଟି ହେଇଯିବ, ଡଙ୍ଗା ଭସେ ମଜା, ଆଉ ପବନ ହେଉଥିବ, ଜରିରେ ସୂତା ବାନ୍ଧି ଉଡ଼େ। ଆଉ ଦେଖନ୍ତୁ କେଡ଼େ ଜୋର ଭୟଙ୍କର ମାନେ ବର୍ଷା। ମୁଁ ବାହାରୁ ଆଣିକି ଦେଖାଉଛି। ଦେଖିପାରୁଥିବେ, ଗୋଟେ ଚାଷୀର ଜୀବନ ହେଉଛି ବର୍ଷା। ଜଳ ବିନା ମଣିଷ ଜୀବନ ଅସମ୍ଭବ, ମାନେ ବଞ୍ଚିବା ଅସମ୍ଭବ। ଦେଖନ୍ତୁ, ଦେଖନ୍ତୁ, ବହୁତ ଦିନ ଧରି ଖରା ହେଇ ବସିଥିବ, ବହୁତ ଖରା ହେଇଥିବ, ଚାଷୀ ଦେହ କେବେ ବର୍ଷା ହେବ। ଯଦି ବର୍ଷା ହେବ, ତାର ଖୁସି କହିଲେ ନ ସରେ। ଦେଖନ୍ତୁ କେଡ଼େ ଜୋର ବଢ଼ିଆ ଭୟଙ୍କର ବର୍ଷା। ଏ ତ ଆପଣ ଦେଖିଲେ ବାଡ଼ିପଟର ଦୃଶ୍ୟ। ଗଛ ବି ବହୁତ ଖୁସି ହେଇଯାଉଥିବ। ଆମେ ସିନା ପାଣି ପିଇ ଦେଉଛେ, ଗଛମାନଙ୍କୁ ପାଣି ଦେବେ ବର୍ଷା। ବର୍ଷା ଦ୍ୱାରା ଗଛ ଜଳ ପାଇଥାଏ, ତାର ଖାଦ୍ୟ ସବୁ ହେଉଛି ଏଇ ଜଳ। ଆସନ୍ତୁ, ଆପଣମାନଙ୍କୁ ଦେଖାଉଛି ଦାଣ୍ଡ ପଟରେ। ଲାଇନ୍ ବି କଟି ଯାଇଛି। ସେ ତ ଦେଖିଥିଲେ ବାଡ଼ିପଟର ଦୃଶ୍ୟ, ଏବେ ଦେଖନ୍ତୁ ଦାଣ୍ଡ ପଟର ଦୃଶ୍ୟ। ବହୁତ ସୁନ୍ଦର ଲାଗୁଛି। ଭାଇ, ଭଲ ଥଣ୍ଡା ପବନ ବି ବାଡ଼ଉଛି। ଭାଇ, ମାନେ ବର୍ଷା ହେଉଛି ସବୁ କିଛି, ପାଣି ଥିଲେ ସବୁ କିଛି ସମ୍ଭବ। ଆପଣମାନେ ଭାବୁଥିବେ ଗଛର ଖାଇବା କ'ଣ? ଗଛର ଖାଇବା ହେଉଛି ପାଣି, ଆପଣମାନେ ତ ଜାଣିଛନ୍ତି। ଭୟଙ୍କର ବର୍ଷା। ବର୍ଷା ହେଉଛି, ପବନ ଟିକେ ଟିକେ ହେଉଛି। ଭାଇ, ବହୁତ ସୁନ୍ଦର ବ୍ୟୁଟିଫୁଲ୍ ଦୃଶ୍ୟ। ଆହା, ତାହେଲେ ପବନ ହେଲା। ମୁଁ ଖୋଲିକି ବି ଦେଖୁଛି। ବର୍ଷା ସହିତ ପବନ ମଜା। 2 ମାସ ପୂର୍ବରୁ ଗୋଟେ ଏମିତି ଭୟଙ୍କର ବର୍ଷା ହେଇଥିଲା, ୟାଠୁ ଆହୁରି ଭୟଙ୍କର, ମାନେ ପୁରା ବିଜୁଳି ଘଡ଼ଘଡ଼ି, ଡାଳ ଫାଳ ଭାଙ୍ଗି ଯାଇଥିଲା। ଏମିତିଆ ବର୍ଷା ତ କମି କମି ଆସିଲାଣି। এখন ଆଡ଼େ ମେଘ ହେଇଛି, ଆହୁରି ହେଇପାରେ। ଟିକେ କମିଗଲା। ଜୁମ୍ କରୁଛି, ଦେଖନ୍ତୁ କେଡ଼େ ଜୋର ପବନ ହେଉଛି। ବାକି ଯାହାଙ୍କ ଘର ଚାଳ ଘର, ମାନେ ବହୁତ ବର୍ଷା ହେଲେ କ୍ଷତି ବି ହେଇଥାଏ। ମାନେ ଚାଳ ଘର ଯାହା ଘର, ମାନେ ପାଣି ଗଳି ଯାଇଥାଏ। ପବନ ହେଲେ ବି ବହୁତ ଭୟ ତାଙ୍କର ଥାଏ। ଏହାର କୋଠା ଘର କିଛି ବି ହେଇନଥାଏ, କିନ୍ତୁ ଆମେମାନେ ଏଇଠି ସିନା ଶାନ୍ତିରେ ଅଛେ, କିନ୍ତୁ ଯେଉଁମାନେ 2 ମୁଠା ଖାଇବାକୁ ପାଉନାହାନ୍ତି କି ଯେଉଁମାନେ ତାଙ୍କର ଘର ନାହିଁ, ବର୍ଷା ହେଲେ ତାଙ୍କ ପାଇଁ ବହୁତ କଷ୍ଟଦାୟକ ହୋଇଥାଏ। ବନ୍ଧୁ, ବର୍ଷା ତଥାପି ଟିକେ ଟିକେ ଛାଡ଼ି ଆସିଲାଣି। ମେଘ ଇନ୍ଦ୍ରଦେବ ଏବେ ଦେଖନ୍ତୁ, ଏପଟୁ ଦେଖନ୍ତୁ, ଛାଡ଼ି ଆସିଲାଣି। ଘଡ଼ଘଡ଼ ହେଉଛି। ଦେଖନ୍ତୁ, ଏପଟେ ଏଠି ଦେଖିପାରୁଥିବେ, ମେଘ ଏପଟେ ହେଉଛି। ଆହୁରି ହେଇପାରେ ବର୍ଷା ଜୋରେ। ଗଛ ଗୁଡ଼ିକ ଏବେ ଆନନ୍ଦିତ ହେଉଥିବେ, ମାନେ ଆମ ବର୍ଷା ବହୁତ ଦିନ ପରେ ବର୍ଷାଟି ହେଲା। ଫୁଲଟା କେତେ ବର୍ଷାରେ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ପତ୍ର ଗୁଡ଼ା ବି ବହୁତ ସୁନ୍ଦର ଲାଗୁଛି ବର୍ଷାରେ। ଇଏ ହେଉଛି ଆମର ଛୋଟ ବଗିଚା। ଇଏଟା ତ ଆପଣମାନଙ୍କୁ ବହିଡ଼ରେ ବି ଆପଣମାନେ ଦେଖିଛନ୍ତି ବହୁତ କିଛି। ଏଇଟା ଗୋଟେ ଅଛି ପ୍ଲଟ୍ ଭଳିଆ ଜାଗାଟେ ଇଏ। ଗୋଟେ ପକ୍ଷୀଟେ ସୁନ୍ଦର ଭାବରେ ଉଡ଼ିକି ଯାଉଛି ଖୁସି ଆନନ୍ଦରେ ବର୍ଷା ହୋଇଥିବାରୁ। ପବନ ବି ହେଲାଣି ଆସ୍ତେ ଆସ୍ତେ। ଆଉ ଏନ୍ଜୟ କରନ୍ତୁ ବ୍ଲଗ୍ଟି। ପାଣି ଦେଖନ୍ତୁ ଝରୁଛି, ଆମ ଛାତ ଉପରୁ ପାଣି ଝରୁଛି। ଆସନ୍ତୁ ଯିବା ଛାତ ଉପରକୁ। ଦେଖିପାରୁଥିବେ, ଛାତ ଉପରେ ବି ବହୁତ ସୁନ୍ଦର ଦୃଶ୍ୟ କଣ। ଦେଖନ୍ତୁ, ପବନ ବି ହେଉଛି, ଆହୁରି ବି ବର୍ଷା ହବ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଚାରିପଟ ଯାକ ସବୁଜମୟ। ବିଜୁଳି ମାରୁଛି, ଯିବାକୁ ଭୟ ଲାଗୁଛି। ଆପଣମାନଙ୍କୁ ଭିଡ଼ିଓ ଦେଖେଇବି, ବ୍ଲଗ୍ ଦେଖେଇବି ବୋଲି ଛାତ ଉପରକୁ ଆସିଛି ରିସ୍କ ନେଇ। ଛାତ ଉପରେ ଆମର ଦେଖନ୍ତୁ କେତେ ପାଣି, ଏସି ପାଖରେ ବି କେତେ ସାରା ପାଣି। ବହୁତ ଖୁସି ଲାଗୁଛି। ବର୍ଷା ବହୁତ ଦିନ ମାନେ ହେଇଛି ବର୍ଷା ଚାରି 8-10 ଦିନ ପରେ ପୁଣି ଆଉ ଥରେ ବର୍ଷା ହେଇଛି। ବହୁତ ସୁନ୍ଦର ଲାଗୁଛି। ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଯଦି ବର୍ଷା ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ଗୋଟେ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ।